आज हमारे देश के लिए जरूरी है, एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है। आसो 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 गरीबा जासो आसो आसो हसो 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 सबुरी मुहरे फुटी बसा जैवी कहे उठी जांत्रिक चाष करीबा लाभजनक गाई कुकुड़ा माछ छतु की फूल गाछ परिबा हौ कि फल निरुचि ज्ञान कौशल चाष आम चाष चाष आम चाष चाषरे अति हस चाषरे अति हस। नमस्कार, ए सप्ताह आम चाष को आपण मानक स्वागत। आज आप देखिए लाभजनक गुंडुरी चाष, गोखाद्यर नुआ विकल्प कैक्टस, जीविकार राह देछि जलकुंड, एवं समस्या और समाधान। गुंडुरी मांस अंडार चाहिदा बढ़िबा सह व्यावसायिक भित्तिरे एही चासर मध्य आदृति बढ़िछि। यही जन चाषी होती खोर्धा जिला अरिकमार प्रफुल्ल कुमार महापात्र, जी कि गाँव में गुंडुरी चाष कर एवं लक्ष्यपति। आज तांकरी कथा कुकुड़ा आकार रे खूब छोट हेले भी एवं गुंडुरी मांस अंडार लोकप्रियता उभय गाँव सहर में बढ़िबार लगी। कारण एथिरे प्रोटीन आयरन और जिंक सह बहु खनिज लवण और विभिन्न प्रकार विटामिन भर रही। डायबिटीज थिबा लोक माने मध्य एहाकु खाई पारुछन्ती। गुंडुरी को चाहिदा बढ़िबा सह यहार व्यावसायिक चाष मध्य अनेकंकु आकृष्ट करुछि। एई जेमती खोर्धा जिला अरिकमा शंकरपुर प्रफुल्ल कुमार महापात्र 2019 मसीह शुभम क्वेल एंटरप्राइजेस प्रतिष्ठा करी गुंडुरी मांस अंडा बिकी वर्षक से लक्षाधिक टंका लाभ कर। आगुरु अन्य चाषबास सह ट्रैक्टर भड़ार लगुवा प्रफुल्ल को गुंडुरी चाषर उपाय मिलता भुवनेश्वर स्थित केन्द्रीय कुकुट विकास संगठन बा सीपीडीओ। सीपीडीओ साथी में मुझे परामर्श कली सीपीडीओ 700 गुंडुरी चढ़े आउ बड़ आनी 50 पीस से मोर बहुत 500 पाखापाखि मरी जाइले आ 200-250 टोटाल पीस बंची थे। 200-250 पीस रु आज मु 1000-1000 पीस प्रोडक्शन कर पारुची मेसीन द्वारा। प्रफुल्ल फार्म रे एबे 700-800 लेखाएं चिया सामान्य बड़ होता तथा बिक्री योग्य गुंडुरी अच्छा समस्त को अलग अलग स्थान में रखी सेमानन को जत्न निया जाउछि। प्रतिदिन जेतिकी अंडा संग्रह हुए सेथिरु किछि छुआ फुटाइबा पई रखी बाकी सब पैकेट करी डजन 30 टंका दर रे बिकि दियंती। अंडारु चिया फुटाइबा पई से घरे हैचिंग ओ इनक्यूबेटर मशीन लगेइछंती। अंडा 18 दिन परे फुटिले ताकु बिक्री योग्य अर्थात 200-250 ग्राम हेबा पई प्राय 45 दिन समय लगे। यहाँ पर गुंडुरी गोटा को 60 टंका दर रे बिक्री हो जाए।
ଫାର୍ମ ମେସିନ୍ ତଥା ପ୍ରଥମେ କିଣିଥିବା ଚଢ଼େଇଙ୍କୁ ମିଶାଇ ପ୍ରାୟ 3 ଲକ୍ଷ ଟଙ୍କାରେ ଗୁଣ୍ଡୁରୀ ଚାଷ ଆରମ୍ଭ କରିଥିବା ପ୍ରଫୁଲ୍ଲ ଏବେ ମାସକୁ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ 15,000-20,000 ଟଙ୍କା ଲାଭ ପାଉଛନ୍ତି। ଗୁଣ୍ଡୁରୀ ଗୋଟାକ 200-250 ଗ୍ରାମ ଭିତରେ ହୁଏ, ତାକୁ ଆମେ ଗାଁରେ ବିକ୍ରି କରିପାରୁ ଆଉ ମାଂସ ବି ତା'ର ବିକ୍ରି କରୁ। ତା'ର ଅଣ୍ଡାଟା ହେଉଛି ଛୋଟିଆ ଅଣ୍ଡା, ତା'ର ଅଣ୍ଡାର ଗ୍ରାମ ହେଉଛି 12-14 ଗ୍ରାମ ଭିତରେ ତା'ର ଅଣ୍ଡା ଦିଅନ୍ତି। ଆଉ ମାଂସ ଆମ ଲୋକାଲରେ ବହୁତ ପରିମାଣରେ ଖାଆନ୍ତି ଲୋକ। ଅଣ୍ଡା ତା'ର ସନ୍ଧ୍ୟା 5ଟା ଭିତରେ ଅଣ୍ଡା ତା'ର ଦେଇଦିଅନ୍ତି। 5ଟା ଭିତରେ ଆମେ ଅଣ୍ଡା ଆଣୁ, ଅଣ୍ଡା ଆଣି ତାକୁ ସଫାସୁଫି କରି ପ୍ୟାକିଂ କରି ମାର୍କେଟକୁ ଛାଡ଼ୁ ଅଣ୍ଡା। ଆଉ ଯେଉଁ ଅଣ୍ଡା ଛୁଆ ଫୁଟିବା ପାଇଁ ହୁଏ, ଛୁଆ ଫୁଟିବା ପାଇଁ ଅଣ୍ଡାଟା ଛୁଆ ଫୁଟିବାରେ ରଖାଯାଏ। ଆଉ ଯେଉଁ ଅଣ୍ଡା ମାର୍କେଟକୁ ଛାଡ଼ିବାର ଅଛି ସେ ଅଣ୍ଡାଟା ମାର୍କେଟକୁ ପ୍ୟାକିଂ କରିକି ଛାଡ଼ୁ ଆମେ। ଗୁଣ୍ଡୁରୀ ଅଣ୍ଡା ଓ ମାଂସର ଚାହିଦା ବଢ଼ୁଥିବାରୁ ଭବିଷ୍ୟତରେ ଏହି ଫାର୍ମର କଳେବର ବଢ଼ାଇବାକୁ ପ୍ରଫୁଲ୍ଲ ଯୋଜନା ରଖିଛନ୍ତି। ତା ଛଡ଼ା କଡ଼କନାଥ କୁକୁଡ଼ା ଚାଷ ପାଇଁ ମଧ୍ୟ ସେ ମନ ବଳେଇଛନ୍ତି। ପ୍ରଫୁଲ୍ଲଙ୍କ ଭଳି ଅଗ୍ରଣୀ ତଥା ଉଦ୍ୟମୀ ଚାଷୀମାନେ ନିଜ ବୃତ୍ତିରେ ଆହୁରି ଆଗକୁ ଯାଆନ୍ତୁ ଓ ରାଜ୍ୟର ଯୁବପିଢ଼ିଙ୍କୁ ଏହିଭଳି ଉପାୟରେ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା। ଗୋଖାଦ୍ୟ କଥା କହିଲେ ଆମେ ସାଧାରଣତଃ ଘାସ, ଚୋକଡ଼ ଓ ପିଡ଼ିଆ ଆଦି କଥା ଭାବିଥାଉ, ହେଲେ ଆଉ ଏକ ବିକଳ୍ପ ହେଉଛି କାକ୍ଟସ୍, ଯେଉଁଥିରେ କଣ୍ଟା ନଥାଏ। ଆଜି ଆମକୁ ଏ ସମ୍ପର୍କରେ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ। ଦିନକୁ ଦିନ ସବୁଜ ଗୋଖାଦ୍ୟ ହିସାବରେ ଥର୍ନଲେସ୍ କାକ୍ଟସ୍ର ଚାହିଦା ବଢ଼ିବାରେ ଲାଗିଛି, କାହିଁକିନା ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହୁଛି, ଯାହାଦ୍ୱାରା କି ଗାଈର ଦୁଗ୍ଧ ଉତ୍ପାଦକ ଶକ୍ତି ବି ବଢ଼ିଥାଏ। ଥର୍ନଲେସ୍ କାକ୍ଟସ୍ ଯେକୌଣସି ଜମିରେ ଆମେ କରିପାରିବା, ଶୁଖା ଜାଗାରୁ ନେଇକି ଯେକୌଣସି ଜମି ହଉ ସେଇଠି ଆମେ ଥର୍ନଲେସ୍ କାକ୍ଟସ୍ କରିପାରିବା। ଇଭେନ୍ ବଞ୍ଜର ଜମିରେ ମଧ୍ୟ ଥର୍ନଲେସ୍ କାକ୍ଟସ୍ କରିକି ଆମେ ବହୁତ ଲାଭ ପାଇପାରିବା। ଯେହେତୁ ଏଇଟା କଣ୍ଟା ଜାତୀୟ ଫସଲଟେ, କିନ୍ତୁ ଏଥିରେ କଣ୍ଟା ନାହିଁ, ଫିର୍ ବି ଏହାର ୱାଟର୍ ୟୁଜ୍ ଏଫିସିଏନ୍ସି ବା ଗୋଟେ ବୁନ୍ଦା ଜଳ ଦେଲେ ଯେଉଁ ଅମଳଟା ହୁଏ ସେଇଟା ବହୁତ ହାଇ ଏହାର। ଆଉ ୟାକୁ ୟାର ସିଡ୍ କଷ୍ଟ ବା ୟାକୁ କିଣିବା ପାଇଁ ଯେଉଁ ବିହନ ପାଇଁ ଯାହା ସିଡ୍ କଷ୍ଟ ଥାଏ ସେଇଟା ଅଲମୋଷ୍ଟ ନେଗ୍ଲିଜିବଲ୍ ଥାଏ। ଥରେ ବିହନ କିଣିକି ଆଣିଲେ ଆଉ ଆମକୁ ସେକେଣ୍ଡ ଟାଇମ୍ କେବେ କିଣିବାକୁ ପଡ଼େ ନାହିଁ, କାହିଁକିନା ସେ ଗଛରୁ ଆପେ ଆପ ପୁଆଁ ବାହାରିଥାଏ ଆଉ ସେଇଟାକୁ ଆମେ ବିକ୍ରି ମଧ୍ୟ କରିପାରିବା ଆଉ ତାକୁ ନିଜର ଫିଲ୍ଡରେ ଏକ୍ସଟେନ୍ସନ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଥର୍ନଲେସ୍ କାକ୍ଟସ୍କୁ ବର୍ଷକୁ 2 ଥର ଲଗାଯାଇପାରିବ। ଫାର୍ଷ୍ଟ ହେଉଛି ଜୁନ୍ ଜୁଲାଇରେ ମାନେ ବର୍ଷା ଦିନରେ, ଆଉ ସେକେଣ୍ଡ ହେଉଛି ଅକ୍ଟୋବର ନଭେମ୍ବର ମାସରେ। ଆମ ଓଡ଼ିଶା କଣ୍ଡିସନରେ ଯେତେବେଳେ ଆମେ ଲଗାଉଛେ ସେତେବେଳେ ୟାକୁ ଆମେ ସ୍ପେସିଂ ଆଟଲିଷ୍ଟ 100x40 cm ଦେବା ଦରକାର। ତା ମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ବ୍ୟବଧାନ ଆମେ 100 cm ରଖିବା ବା ଗୋଟେ ମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ମିନିମମ୍ 40 cm ରଖିବା। ୟା ସହିତ ଆମକୁ 90-40-30 kg ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ହେକ୍ଟର ପିଛା ଦେବାକୁ ପଡ଼େ, ପ୍ଲସ୍ ଜିଙ୍କ ସଲଫେଟ୍ 10 kg ପ୍ରତି ହେକ୍ଟର ଦେବାକୁ ପଡ଼େ। ଜିଙ୍କ ସଲଫେଟ୍ ଏଥିରେ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଯେତେବେଳେ ଜିଙ୍କ ସଲଫେଟ୍ ଆମେ ଦେଉଛେ ୟାର ପ୍ରଡକ୍ଟିଭିଟିଟା ବହୁତ ଅଧିକା ହୋଇପାରେ। ଆଉ ୟାକୁ ହାରଭେଷ୍ଟ କରିବା ପାଇଁ, ଅମଳ କରିବା ପାଇଁ ମାତ୍ର 5-6 ମାସ ଦରକାର। ସେଥିପାଇଁ ଆମେ ଗୋଟେ ବର୍ଷରେ 2 ଥର ୟାକୁ ପ୍ଲାଣ୍ଟିଂ କରିପାରୁଛେ। 5-6 ମାସରେ ଇଏ ଆମକୁ ଗଛ ପିଛା 150-200 ଟଙ୍କା ଆମକୁ ଲାଭ ଦେଇପାରେ। ତା ମାନେ ଏକର ପିଛା ଆମେ 50,000 ଟଙ୍କା ଆରାମରେ ଲାଭ ପାଇପାରିବା। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି କି ଯେତେବେଳେ ଆମେ ଆମ ଗଛଟା ପ୍ରଥମ ବର୍ଷର ହେଇଛି ତାଥିରେ ଆମେ ଯେଉଁ ପୁଆ ବାହାରୁଛି ତାକୁ ଟିକେ ଡିସ୍କରେଜ୍ କରିବା ଦରକାର। ମାନେ ଫାର୍ଷ୍ଟ ଯେଉଁ 6 ମାସରେ ଯେଉଁ ହାରଭେଷ୍ଟ ଆସିବ ତାଥିରେ ପୁଆଟାକୁ ଡିସ୍କରେଜ୍ କରିବା, ତା ମାନେ ତାକୁ ଟିକେ ତୋଳିଦେବା। ତାଥିରେ କ'ଣ ହୁଏ, ଆମର ଏ କ୍ରପ୍ର ହାର୍ଡେନିଂ ହେଇଯିବ ଆଉ ନେକ୍ସଟ ସିଜନ୍ରୁ ଯେଉଁ ପୁଆ ଗୁଡ଼ିକ ବାହାରିବ ସେଇଟା ଷ୍ଟ୍ରଙ୍ଗ ଆଉ ଷ୍ଟାଉଟ୍ ହେଇଥିବ। ତ ଏଇ ପଦ୍ଧତିରେ ଯଦି ଆମେ ଥର୍ନଲେସ୍ କାକ୍ଟସ୍କୁ ଚାଷ କରୁଛେ ତାହେଲେ ଆମେ ଆମ ବଞ୍ଜର ଜମିରେ ବି ମିନିମମ୍ 50,000 ଟଙ୍କା ଏକର ପ୍ରତି ବର୍ଷ ଆମେ ରୋଜଗାର କରିପାରିବା। ଚାଷ ଆମ ଚାଷ।
କୋଭିଡ୍ ପରିଚାଳନା କ୍ଷେତ୍ରରେ ଆଜି ସାରା ଦେଶ ପାଇଁ ଏକ ମଡେଲ ପାଲଟିଛି ଓଡ଼ିଶା। ଏହି ଜଟିଳ ସମୟରେ ଲୋକଙ୍କ ଜୀବନ ସହ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କୃଷକଙ୍କ ସାମୂହିକ ବିକାଶ ପାଇଁ ସଦା ତତ୍ପର ଆମ ରାଜ୍ୟ ସରକାର, ତେଣୁ କରୋନା ମହାମାରୀ ସମୟରେ ସରକାର ଚାଷୀ ପରିବାରଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯିଏ କାଳିଆ ଭଳି ଏକ ଚାଷୀ କଲ୍ୟାଣ ଯୋଜନା ଲାଗୁ କରିଛି। ସେଥିରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ସାମିଲ କରାଯାଇ ପ୍ରତ୍ୟେକ ପରିବାରକୁ ଜୀବିକା ନିର୍ବାହ ପାଇଁ ତିନିଟି କିସ୍ତିରେ 12,500 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏ ବାବଦରେ ମୋଟ 2,029 କୋଟି ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି ଆମ ସରକାର। କାଳିଆ ଯୋଜନା ଛଡ଼ା ଭୂମିହୀନ ଭାଗଚାଷୀଙ୍କୁ କୃଷି ଋଣ ଯୋଗାଇ ଦେଇ ସଶକ୍ତ କରିବା ଲାଗି ସରକାର କାର୍ଯ୍ୟକାରୀ କରିଛନ୍ତି ବଳରାମ ଯୋଜନା। ମୁଁ ଭୂମିହୀନ ଚାଷୀ, ମୋର କିଛି ଆର୍ଥିକ ଯୋଜନା ନଥିଲା। ଗାଈ କୁକୁଡ଼ା ଏମାନଙ୍କୁ ରଖିକି ମୁଁ ବହୁତ ଉନ୍ନତି ହୋଇଛି। ସରକାରଙ୍କ ତରଫରୁ ତିନି କିସ୍ତି କାଳିଆ ଯୋଜନା ତରଫରୁ ପଇସା ପାଇଯାଇଛି, ଆଉ ସେଇଥିରେ ବି ମୁଁ ପରିବାର ପ୍ରତିପୋଷଣ କରୁଛି। ଏହି ବିପଦ ସମୟରେ ଆମ ଭଳି ଚାଷୀମାନଙ୍କୁ ସାହାଯ୍ୟ କରିଥିବାରୁ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ କୋଭିଡ୍ ସମୟରେ ରାଜ୍ୟର ଭୂମିହୀନ ଚାଷୀ ପରିବାର ପାଇଁ କାଳିଆ ସହାୟତା ଘୋଷଣା କରିଛନ୍ତି ସରକାର। ଏଥିରେ ପ୍ରାୟ 18 ଲକ୍ଷ ଚାଷୀ ପରିବାରକୁ ସମୁଦାୟ 386 କୋଟି ଟଙ୍କାର ସହାୟତା ଦିଆଯିବ। ତା ମଧ୍ୟରେ ପ୍ରତି ହିତାଧିକାରୀ ପରିବାରଙ୍କୁ ମିଳିବ 1,000 ଟଙ୍କାର ଅତିରିକ୍ତ କୋଭିଡ୍ ସହାୟତା। ରାଜ୍ୟର ଭୂମିହୀନ ଚାଷୀମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ସହ ମାଛ ଚାଷ, ଛତୁ ଚାଷ, ମହୁ ଚାଷ, କୁକୁଡ଼ା ପାଳନ, ଛେଳି ପାଳନ ଓ ବତକ ପାଳନ ଭଳି ଜୀବିକା କରି ନିଜର ପରିବାର ଚଳାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି DBT ମାଧ୍ୟମରେ ଭୂମିହୀନ ଚାଷୀ ପରିବାରଙ୍କୁ ଏହି କାଳିଆ ସହାୟତା ରାଶି ପ୍ରଦାନ କରି କୋଭିଡ୍ ଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି। ମୋର ଚାଷୀ ଭାଇ ଭଉଣୀମାନଙ୍କର ସଫଳତା ପାଇଁ ମୁଁ ଗର୍ବିତ। ଓଡ଼ିଶାର ଚାଷୀ କାହାଠାରୁ କମ୍ ନୁହେଁ। ଚାଷୀ ଭାଇମାନଙ୍କ ହିତରେ ଆମ ସରକାର, ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର। ବଣ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲାର ବହୁ ଆଦିବାସୀ ଗାଁରେ ଜଳସେଚନର ସମସ୍ୟା ରହିଛି। ଖରିଫ ଋତୁ ବ୍ୟତୀତ ଅନ୍ୟ ସମୟରେ ଅନେକ ଗାଁରେ ସେମିତି ଚାଷବାସ ସମ୍ଭବ ହୁଏନି। ତେବେ ଏହି ସମସ୍ୟାର ଏକ ସମାଧାନ ଏବେ ମିଳିଛି। IIT ବମ୍ବେ ସମର୍ଥିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକା ଟେକ୍ନୋଲୋଜି ବହୁ ଗରିବ ଆଦିବାସୀଙ୍କ ଜୀବନରେ ଆଣିଛି କିଛିଟା ଆଖିଦୃଶିଆ ପରିବର୍ତ୍ତନ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗାରାପାଲ୍ଲୀ ବ୍ଲକରେ ଘଞ୍ଚ ଜଙ୍ଗଲକୁ ଲାଗିକରି ରହିଛି ଏକ ଛୋଟିଆ ଆଦିବାସୀ ଗାଁ ଗୋଠବନ୍ଧା। ସେହି ଗାଁର ନାମମାତ୍ର ଚାଷୀ କମଳା ଏକାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରିଛି ଏହି ଛୋଟ ଜଳକୁଣ୍ଡ। ଦିନ ଥିଲା ପ୍ରତିବର୍ଷ ଅକ୍ଟୋବର ପରଠୁ 6-7 ମାସ ଏଠି ଜଳ ପାଇଁ ହାହାକାର ପଡ଼ିଯାଉଥିଲା। ଚାଷବାସ ଠପ୍, ଜୀବିକା ବିକଳ୍ପ କହିଲେ ଜଙ୍ଗଲରୁ ମହୁଲ ଓ ଶାଳମଞ୍ଜି ସଂଗ୍ରହ। ହେଲେ ଏବେ ଜଳ ସଂରକ୍ଷଣ ଓ ସେଚନର ନୂଆ ଉପାୟ ହାତରେ ଲାଗିବା ପରେ ଜମି ଓ ଜୀବନ ଉଭୟଙ୍କ ଚିତ୍ର ବଦଳିଛି। ଏବେ ଖରାଦିନେ ବି ନିଜ ପାକଶାଳା ବଗିଚାରେ ଟମାଟୋ, ଲଙ୍କା, ଅମୃତଭଣ୍ଡା ଆଦି ପନିପରିବା ଚାଷ କରି ନିଜେ ଖାଇବା ସହ ଏହାକୁ ବିକି କିଛି ରୋଜଗାର କରିପାରୁଛନ୍ତି କମଳା। ସେଇ ଜିରୋ ବଜେଟ୍ରେ କେନ୍ଦା କମ୍ ଖର୍ଚ୍ଚ କରିକିରି ଅଧିକ 2 ପଇସା ପାଇପାରବେ ଆଉ ଲାଭବାନ ହେଇପାରବେ, ସେଇଥିଲାଗି ଆତ୍ମନିର୍ଭରଶୀଳ କୃଷି କେନ୍ତା ହେଇପାରବେ ସେ ତାର ଉପରେ ଆମର CRT ର ବହୁତ ବଡ଼ ଚାଲିଛେ ପ୍ରୟାସ। ପରମ୍ପରାଗତ କୃଷି ବିକାଶ ଯୋଜନାରେ ସାମିଲ ହୋଇ କମଳା ଜୈବିକ ଚାଷ ପାଇଁ ସହାୟତା ପାଇଥିଲେ ହେଁ ଫସଲ ପାଇଁ ପାଣିର ଅଭାବ ତାଙ୍କର ମୁଖ୍ୟ ସମସ୍ୟା ଥିଲା। ଏହାର ସମାଧାନ ପାଇଁ କିଛିଟା ସାଧାରଣ ଟେକ୍ନୋଲୋଜିର ପ୍ରୟୋଗ କରି ଜଳ ସମସ୍ୟା ଦୂର ପାଇଁ ସ୍ଥାନୀୟ NGO CIRTD ସହଯୋଗରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନରୁ ସହାୟତା ପାଇ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ କମଳାଙ୍କ ଭଳି ଅନେକ ନାମମାତ୍ର ଚାଷୀଙ୍କ ଜମିରେ ଜଳକୁଣ୍ଡର ବ୍ୟବସ୍ଥା କଲା। ଏହି ଚାଷୀମାନେ ନିଜେ ନିଜେ ଜଳକୁଣ୍ଡ ତିଆରି କରିବା ପରେ ସେମାନଙ୍କୁ ପଦଚାଳିତ ପମ୍ପ ଓ ବୁନ୍ଦା ଜଳସେଚନ କିଟ୍ ଯୋଗାଇ ଦିଆଗଲା।
ए बाबदरे प्रति जलकुंड तथा एही पंप ओ किट बाबदरे 11,500 टंका खर्च हेउथुबा बेले जिल्ला प्रशासन सीएसआर पांठिरु 8,000 टंका लेखाई जोगाई दिया जायछि। फळरे माटीरे गात खोली पॉलिथिन चादर पकाई तयारी होइथिबा एही कुंडरे 6,000-7,000 लिटर वर्षा जल संरक्षित होई पारुछि। आउ एही पंप चालिबा पई कोनोसी इंधन दरकार पडुनी कि इलेक्ट्रिक अबा सोलार लागुनी। पादरे पंप रो पेडल मारिले जलकुंडरु एक टांकी को पानी उठुछि ओ सेठारु ड्रिप पद्धति रे प्रति गछमूल को आवश्यक परिमाणर जलसेचित हेउछि। आमर पाखे तो इलेक्ट्रिक रो सुविधा भी नै न आउर हेंता पान भी सुविधा नै न आ बायलट फायलट रो भी नै न थीता करतु आमे लेकिन आमर पासे तो पान ही नै न थिला। एखन ई जलकुंड पाइलु और दाऊ छो ड्रिप पैन से सिस्टम थी हमें एक चौपियाई बार थी हेला चास गुटे एखन मूला भी दई छु आउ इथि के बैंगन करी छु इथि हमर तो भल सुविधाटा हाई पारला। एभली प्रक्रिया रे क्षुद्र चासी को मात्र 3,500 टंका खर्च करबाकु पडुछि। हेले एहा द्वारा सेमानंक जीवन जीविका रे जिउ परिवर्तन आसुछि ताहाई आदिवासी को विगत ओ आजिर दिन को आखिरे देखिनथिबा लोके अनुभव करबा कष्ट। दिने जलाभाव कारण रु मात्र 50 वर्ग मीटर जमी रे पाकशाला बगीचा करथिबा कमला एबे रवि ऋतु रे हजारे वर्ग मीटर जमी रे विभिन्न पनीपरिबा चास करि पारुछंती। खरा दिने सेसबुर बजार दर भी भल रहुछि। गत वर्ष नवेम्बर रु चलित वर्ष जानुआरी भितरे पनीपरिबा बिकी 25,000 टंका संचय करथिले कमला जहाकु खर्च करी से एक कुओ खोलाई छंती। फळरे पानी समस्या आउ टिके समाधान होई पारिछि। एक छोटिया जलकुंड जे तांक पांच जणिया परिवार मुहरे वर्ष सारा भलरे आहार गंडे जोगाइबारे एते सहायक हेब कमला एहा केबे भी स्वप्नर सुधा भाबि नथिले जहा कि आज सत पालटिछि। वास्तविक पारंपरिक कामरे किछिटा ज्ञानकौशल संजोग करथिले साधारण लोकंक जीवनरे जे एक बड़ परिवर्तन आसीपारे एहा तहिर एक सुंदर उदाहरण। एबे समस्या ओ समाधान आउ देखिबा केउ समस्यार समाधान पई आम पुंटुनना पहुँचते कृषि विशेषज्ञ को पाखरे। आज्ञा हठात मो मुंड को गोटे प्रश्न कहीं आसला ये जो चैत्र वैशाख ज्येष्ठ यही भितर तो अनेक काल बैशाखी आज आस आजिकाल अधिका भी होउछि आजिकाल अधिका हे जाउछि बड़ जोर रे होउछि जणाई पड़ि जाउछि पानी पाको कहि दउछि किंतु एही जो पानी बरसा हेला परे केरी पानी ही आगे ठाकु नै कि किछ आगे को माने हमरो चास माने विज्ञान किछ कहि पा माने करि पा नथि किछ ताकु किछ करि हो। बढ़िया प्रश्न रे थरो मुंड को आपन आछि ए जो काल बसई कथा आपन कहिले ओ दिना जो वर्षा हे तो मझे तो आप चैत्र वैशाख ज्येष्ठ बेलू वर्षा होने देखिए माघ फाल्गुन मझे मझे गोटे वर्षा जाइए और जमीन में किसी से फसल न शीत दिन जो वर्षा तेनाली समय कौन करवा जमीटा को फसल न थी आम खाली हल करके छाड़द फसल पर कथा अच्छे वर्षा दिन आसे फसल करवा से हल करदे जोटा को आम कहू खराटिया चाष बोली तेणु खराटिया चाष कर लाभ कौन हम जा जो मटीटा को जितेबाला आम हालुका कर रखीद प्रथम मटी फुसफुसिया रही हालुका हो छिद्र भाग बढ़ीज तेणु या द्वारा प्रथम आम देखा जो मटीर जलधारण शक्ति बढ़ीज से तेणु कौन हम जिते आम हल कर रखीदे मटीटा को गुंड कर रखी दी प्रथम हल मैं टेका टेड़ा सब बड़ बड़ टेड़ा हो छाड़ा मई दे ना यादारा जो समतल हो असमतल हो रही थोड़ा जमीटा वर्षा जल जो आम प्रथम वर्षा जल आम पाइबा सी सबुजाक भितर को भर्तव एवं मटे सी संचय हो रही तेणु मटे जो संचय चाष तरतर बणज मठ आप रखुवे जिते शीघ्र मैंने गाँव में देखिए जिते बड़े धान खरुड़ी बुणा बुणुंट मुझे अन्न जन को दिन आगु बुणीदेवी कारण सी आग दिन बुणिले भी देखिए परवर्त फसल फसल अन्न चाषी अपेक्षा भल हो तेणु जिते बर्षा जल प्रथम पशिजी एवं सेठे संचय हो रही है तेणु चाषी को समय मिल संगे संगे बुणीदेपी बोली जदि सी हल कर वर्षा जल जो भितर मटे पशिक रहा आउ गोटे जमी हल करतापुर वर्षा जल रहा यू देखा जाए परीक्षा कर देखाई जे खरादिया हल कर चार पाँच दिन अधिका समय लक्ष्य मैं ठीक बतुर फसल बुणापी
ତେଣୁ ଠିକ୍ ସମୟରେ ସେ ଫସଲ ବୁଣି ପାରିଲା, ଫସଲ ବୁଣିଦେଲା ଖରାଟିଆ ଫସଲଟାକୁ, ତାପରେ ଆଉ ତାକୁ 4-5 ଦିନ ଅଧିକ ସମୟ ମଧ୍ୟ ମିଳିଲା ମାଟିରେ, ଯେହେତୁ ଅଧିକ ଜଳ ଅଂଶ ସଞ୍ଚୟ ହୋଇକି ରହିଲା ତାକୁ ଏଇଟା ବୁଣିବା ପାଇଁ ବୋଲି, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚୈତ୍ର ମାସରେ ଆମେ ହଳ କରିକି ଛାଡ଼ିଦେଲେ ସେମିତି ମାଟିର ତାପମାତ୍ରା ବଢ଼ିଯିବ, ଯେମିତି ହେଲେ 45°C, ଆଜିକାଲି 48°C ହୋଇଗଲାଣି। ତେଣୁ ବର୍ତ୍ତମାନ ଯେଉଁ ମାଟିର ଜୈବ ଅଂଶଟା ଯେଉଁଟା ଅଛି ଖରାଟିଆ ଚାଷ ଯଦି କରିଦେଇଥିବା, ତା ଭିତରେ ବାୟୁ ଚଳାଚଳ ସୁବିଧା ହୋଇଥିବ ଚାଷ କରିଦେଲା ଭିତରେ, ତେଣୁ ତାପମାତ୍ରା ଭିତରକୁ ମଧ୍ୟ ଜୈବ ଅଂଶ ଭିତରକୁ ପଶି ଯାଇଥିବ, ତେଣୁ ଜୈବ ଅଂଶର ତାପମାତ୍ରା ଯେତେବେଳେ ବଢ଼ିଯିବ ସେଥିରୁ ସେ ଖାଦ୍ୟ ସାର ତା'ର ରିଆକ୍ସନ୍ ଅଧିକା ହେବ, ଯେଉଁ ଆମର ରାସାୟନିକ ପ୍ରକ୍ରିୟା ତା ଭିତରେ ଟେମ୍ପରେଚର ବଢ଼ିଗଲା ଭଳି ଆପେ ଆପେ ବଢ଼ିଯିବ, ଏବଂ ସେଠି ଯେଉଁ ଖାଦ୍ୟ ସାର ତା'ର ସବୁ ଥିବ, ଯବକ୍ଷାରଜାନ ସାର ଥିବ, ଫସ୍ଫର ଥିବ, ସିଏ ମାଟିକୁ ଶୀଘ୍ର ନିର୍ଗତ ହେବ। ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଖରାଟିଆ ଚାଷ କରିଦେବା ଏବଂ ମାଟିର ଯେଉଁ ଆମର କାଦୁ ଭାଗ ରହିଛି ସେଠି ଆକ୍ଚୁଆଲି ଖାଦ୍ୟ ସାରଟା ଅଧିକା ରହିଥାଏ, ତେଣୁ ଯେତେବେଳେ ଖରାଟିଆ ଚାଷ ହେବ ଖରା ହେଲା ସେ ସଙ୍କୁଚନ ହୋଇଯିବ, ଯେତେବେଳେ ବର୍ଷା ହେବ ସେ ପୁଣି ଫୁଲିଯିବ, ଏମିତି ଯେତେବେଳେ ସଙ୍କୁଚନ ଆଉ ଫୁଲିବା ଚାଲିଥିବ ପ୍ରୋସେସ୍, ତା ଭିତରେ କ'ଣ ହେବ, ତା ଭିତରେ ଯେଉଁ ସବୁ ଖାଦ୍ୟ ସାର ଅଛି ସେ ଶୀଘ୍ର ବାହାରିକି ପଳେଇ ଆସିବ। ତେଣୁ ଆପଣ ଦେଖିଥିବେ ଖରାଟିଆ ଚାଷ, ଆମେ ଖରା ଖରୁଡ଼ି ବୁଣା ଧାନ ବୁଣି ଦେଇଥିବା, ଧାନ ଉଠିଯାଇଛି, ପ୍ରଥମ ଅସରା ଯେତେବେଳେ ବର୍ଷା ହେଲା ଦେଖିବେ ସେ ଧାନ ଫସଲ ହୁହୁ ହୋଇକରି ବଢ଼ିଯିବ। କେଉଁଠୁ ଆସିଲା ସେ ସାର? ଏମିତି ସେ ଜୈବ ଅଂଶରୁ ନିର୍ଗତ ହୋଇଥିବ, ଏବଂ ସେ ମାଟିର ଯେଉଁ ଆମର ଯେଉଁ କର୍ଦ୍ଦମା ଅଛି ସେଠୁ ମଧ୍ୟ ଖାଦ୍ୟ ସାର ଶୀଘ୍ର ନିର୍ଗତ ହୋଇଯାଇଥିବ, ତାକୁ ଗଛ ଯେହେତୁ ଆଗରୁ ଆମେ ବୁଣିଛୁ ସେ ପାଇଛି, ସେ ହୁହୁ ହୋଇକରି ବଢ଼ିଯାଇଛି। ପୁଣି ବତୁରୀ ବୁଣିଲା ଗଲେ ଏମିତି ଗଛ ହୁହୁ ହୋଇକରି ବଢ଼ିବନି, ବୁଝିବ? ଇଏ 2 ନମ୍ବର କଥା ଗଲା। 3 ନମ୍ବର ଆଉ ଗୋଟେ ଜିନିଷ ହେଉଛି, ରୋଗ ପୋକ ତ ଆମେ ଫସଲରେ କରୁଛନ୍ତି, ମାନେ ଯେମିତି ହେଲେ ଲାଗିଥିବା ବିଭିନ୍ନ ପ୍ରକାର ପୋକ, ବିଭିନ୍ନ ପ୍ରକାର ରୋଗର ବୀଜାଣୁ ଅଛନ୍ତି, ପୋକର ଅଣ୍ଡା ଅବସ୍ଥାରେ ଥିବେ, କିଏ କୋଷ ଅବସ୍ଥାରେ ଥିବେ, କିଏ କୋଷା ହେଇକି ଯାଇଥିବେ, ଯେତେବେଳେ ଫସଲ ନାହିଁ ସେସବୁ ମାଟି ଭିତରେ ହିଁ ଥିବେ ଥିବେ ଯେତେବେଳେ ଆମେ ଖରାଟିଆ ହଳ କରିଦେବା ସେସବୁ ବାହାରକୁ ବାହାରିଯିବେ ସବୁ, ତାକୁ ତ ଚଢ଼େଇ ସେମିତି ପ୍ରଥମେ ଖାଇଯିବେ, ଯେଉଁ ବୈଶାଖ ମାସରେ ଯେଉଁ ଖରା ହେବ 48°C ମଧ୍ୟ ସେଥିରେ ମଧ୍ୟ କିଛି ମରିଯିବେ, ତେଣୁ ରୋଗ ପୋକ ଯେଉଁ ଆମର ପୋକ ରୋଗରୁ ଖତମ ହୋଇଗଲେ କଥା, ତେଣୁ ଯେଉଁ ଆମେ ରୋଗ ପୋକ ଦମନ କରିବା ପାଇଁ ଯେତିକି ଆମେ ଖର୍ଚ୍ଚ କରୁଥିଲେ ସେ ଖର୍ଚ୍ଚଟା ମଧ୍ୟ ଆମର କମିଯିବ ଗଲା। ଆଉ ଗୋଟେ ହେଉଛି ଘାସୁଆ ବିଲ, ଦେଖିବେ କେତେ କେତେ ଘାସ ଜମି ଅଛି ଯେଉଁଟା ସବୁ ବହୁଦିନିଆ ଘାସ, ବହୁଦିନିଆ ମାନେ ସେ କନ୍ଦ ସବୁ ଥିବ, ତା'ର ମାଟି ତଳେ କନ୍ଦ ଥିବ, ମୁଥା ମୁଥା ଯେଉଁଟା ମୁଥା ରେଗେଡ଼ା ଆମର ବରମୁଣ୍ଡା ଘାସ ମାନେ ଦୁବ ଘାସ ଏଗୁଡ଼ା ସବୁ ରହିଛି, ତା'ପରେ ଲାଜକୁଳି କିଛି ମଧ୍ୟ ରହିଛି, ଏସବୁ ଘାସର ସବୁ ମୁଥା ଅଛି ସେ ମାଟି ଭିତରେ ହିଁ ଥିବ, ଆପଣ ଉପର କାଟିଦେଲେ ପୁଣି ମାଟିରୁ ସେ ତା'ର ବାହାରିଯିବ। ଯଦି ଖରାଟିଆ ଚାଷ ଆମେ କରିଦେବା କ'ଣ ହେବ, ଏ ମୁଥା ସବୁ ଯେଉଁ ମୂଳି ଗୁଡ଼ାକ ତା'ର ଯେଉଁ କନ୍ଦ ସବୁ ବାହାରକୁ ଉପରକୁ ବାହାରିଯିବ, ଶୁଖିଯିବ, ଯେଉଁ ଆମର ବୈଶାଖ ମାସରେ ଯେତିକି ତାପମାତ୍ରା ହେଉଛି ତା ଭିତରେ ଶୁଖିଯିବ, ତା'ପରେ ଯେଉଁ ବର୍ଷା ହେବ ସେ ତା'ପରେ ସଢ଼ିଯିବ, ତାକୁ ଜୈବିକ ଅଂଶ ବଢ଼େଇ ଦେଇପାରିବ। ସେଇଟା ଯଦି ଖରାଟିଆ ଚାଷ ଆମେ କରିଥିବା ମୂଳରୁ ପ୍ରଥମରୁ ସାର ଜମିକୁ, ଏ ଯେଉଁ କାଳ ବୈଶାଖୀରେ ବର୍ଷା ହେଉ କିମ୍ବା ମାଘ କି ଫାଲ୍ଗୁଣ ମାସରେ ଯେଉଁ ବର୍ଷାର ସଦୁପଯୋଗ କରିଦେଇକିରି, ତାହେଲେ ମାଟିରେ ଏମିତି ଆମର ଜଳଧାରଣ ଶକ୍ତି ଚଳିବ, ଶୀଘ୍ର ଆମେ ବୁଣା କରିଦେଇପାରିବା, ଖାଦ୍ୟ ସାର ମଧ୍ୟ ଶୀଘ୍ର ଉପଲବ୍ଧ ହେବ, ଯେଉଁଟା ଏ ଗଛ ତାକୁ ପାଇପାରିବ, ବିଭିନ୍ନ ରୋଗ ପୋକ ବାବଦରେ ଯେଉଁ ଖର୍ଚ୍ଚ ହେଉଛି ତାକୁ ମଧ୍ୟ ଆମେ କମେଇ ଦେଇପାରିବା, ଘାସ ମରା ବାବଦରେ ଯେଉଁ ଖର୍ଚ୍ଚ ମଧ୍ୟ ତାକୁ ମଧ୍ୟ ଆମେ କମେଇ ଦେଇପାରିବା। ତେଣୁ ଏଥିପାଇଁ ଆମେ କାଳ ବୈଶାଖୀରେ ଯେଉଁ ବର୍ଷା ହେଉଛି ତାକୁ ସଦୁପଯୋଗ କରିକି ଆମେ ଜମିକୁ ଖରାଟିଆ ଚାଷ ହିସାବରେ ଯଦି ପ୍ରସ୍ତୁତ କରି ରଖିଥିବା, ତାହେଲେ ପରବର୍ତ୍ତୀ ଫସଲଟାକୁ ଆମେ ଠିକ୍ ସମୟରେ କରିଦେଇପାରିବା, ଯଦ୍ୱାରା କି ଆମେ ଅଧିକ ଅମଳ ପାଇପାରିବା। ହଁ, ଦେଖିଲେ ଆଜ୍ଞା, ମାନେ ହଠାତ୍ ମୁଣ୍ଡ ଭିତରେ ଗୋଟେ ପ୍ରଶ୍ନ ଆସିଲା, ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି ତ, ଏ ଜିନିଷ ଦେଖିଲା ପରେ ପ୍ରଶ୍ନ ଆସିଲା ପରେ ତା ପଛରେ ଆଜ୍ଞା ଏତେ କାରଣ ଲୁଚିକି ରହିଛି। ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା, ପୁଣି ଆପଣଙ୍କ ସହ ଦେଖା ହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30 କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ନିଶ୍ଚୟ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ, ଆମର ଆଇଡ଼ି ହେଲା amachaso@gmail.com। ନମସ୍କାର।